ସୁପ୍ରଭାତ ଭାଇ ଭଉଣୀମାନେ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳ ସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠାରେ ଥିବା ମା' ପରିମର କେସବ କବିତାଟି ପଠନ କରିବା ଆମେ ଯେତେବେଳେ ଜନ୍ମ ହେଉ ପ୍ରଥମେ ମା' କୁ ଦେଖୁ ମାଆ ସବୁବେଳେ ଆମ ପାଖରେ ଥାଏ ତା ପାଖରେ ଥିଲେ ଆମେ ନିଜକୁ ସୁରକ୍ଷିତ ମନେ କରୁ କାରଣ ସେ କେବେ ହେଲେ ଆମକୁ ଆମ ଦେହରେ ଧୂଳି ବା କଣ୍ଟା ଲାଗିବାକୁ ଦେଇନଥାଏ ସେଥିପାଇଁ କୁହାଯାଇଛି ଜନନୀ ଜନ୍ମଭୂମି ସହିତ ସ୍ୱର୍ଗଦେବୀ ଘରୀସେ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼ ମାଆ ଠାରୁ ଏ ପୃଥିବୀରେ ବଡ଼ କେହି ନାହାନ୍ତି ସେ ଆମର ଅତି ଆପଣାର ମା'ର ମମତା ସେବା ଓ ତ୍ୟାଗ ଆଗରେ ସବୁକିଛି ଛୋଟ ମନେ ହୁଏ ଆମେ ଯେତେ ସେବା କଲେ ମଧ୍ୟ ତାର ଋଣ ଆମେ ଶୁଝିପାରିବା ନାହିଁ ଘରେ ସମସ୍ତେ ମା'ର ସ୍ନେହ ମମତା ଆମେ ପାଇଥାଉ ମାଆ ଆମକୁ ବହୁତ ଆଦର କରନ୍ତି ଆମକୁ ଖୁଆଇ ଦିଅନ୍ତି ଅଝଟ କଲେ ବୁଝାଇ ଦିଅନ୍ତି ତେଣୁ ଆମେ ଆଜି ସେ ଗୀତ ମାଧ୍ୟମରେ ଆମେ ମାଆର ମମତାକୁ ଜାଣିବା ଏବଂ ଗୀତଟିକୁ ଆବୃତ୍ତି କରିବା ମାଆ ପହୀ ମୋର କିଏ ସେ ହେବ ନାନା ଗୀତ ଗାଇ ଖୁଆଇ ଦେବ କୁଆଡ଼େ ଧରିବ গেল কৰব মোহ জকাই আছিলে কাষ কৰি মতে হচাইদেব মা পৰী মোৰ কি হব মা পৰী মোৰ কি হব মলি অজু চহিব গপ কহ বুজুগুণি হৈ গীত গাই গাই বিছনাৰে মতে শুৱাইদেৱ মা পৰী মোৰ কি হ'ব আচ্ছা ভাই ভনী মানে আজি আমি দুইটি পদ বুলিবা তুমে ভালভাৱে পদ্যু মুখস্থ গীতটি মুখস্থ কৰ কাৰণ আমাৰ বাৰ্ষিক পৰীক্ষাৰে পদ্য আৱতি ৰ তেনে তুমি পদ্যটি ভালভাৱে বুলিব মনে ৰখিব আজিপাইকি পৰৱৰ্তী কাঞ্চ আইটি পদ আমি অভ্যাস কৰিব ৰ পিলা মানে ধন্যবাদ